ଆମ ଘରେ ଆଜି ଛେଳି ମାଂସ ତରକାରୀ ହେବ। ସେଥିପାଇଁ ମା ମସଲା ସବୁ ରେଡ଼ି କରି ବାଣ୍ଟି ଦେଲେ। ଆଉ କଢ଼ାରେ ତେଲ ଢାଳିକି ସେଥିରେ ତେଜପତ୍ର ଦେଇକି କଟା ପିଆଜ ଦେଇକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଲେ। ପିଆଜ ଗୋଲ୍ଡେନ୍ କଲର୍ ହେଲା ପରେ ସେଥିରେ ଅଦା ବଟା ଦେଇଦେଲେ, ତାକୁ ବି ଭାଜି ନେଲେ। ତାପରେ ସେଥିରେ ଲଙ୍କା ରସୁଣ ବଟା ଦେଇଦେଲେ, ତାକୁ ମଧ୍ୟ ଭାଜିଲେ। କିଛି ସମୟ ଭାଜିଲା ପରେ ସେଥିରେ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ମିଟ୍ ମସଲା ଗୁଣ୍ଡ ଦେଇଦେଲେ। ଶେଷରେ 2 ଚାମଚ ହଳଦୀ ଗୁଣ୍ଡ ଦେଇକି ମସଲା ସିଝିବା ପାଇଁ ପାଣି ଢାଳିଦେଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ମସଲା ପାଣି ସିଝିଲା ପରେ ସେଥିରେ ମାଂସକୁ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ଆଉ ମାଂସ ସିଝିବା ପାଇଁ ଢାଙ୍କୁଣୀ କରିଦେଲେ। ଢାଙ୍କୁଣୀ ଖସେଇକି ଦେଖିଲା ବେଳକୁ ମାଂସ ତରକାରୀ ସିଝି ଯାଇଛି। ଏବେ ମୁଁ ପଖାଳ ଭାତ ସହିତ ମାଂସ କଷା ଖାଉଛି। ପଖାଳ ଭାତ ସହିତ ମାଂସ କଷା ଖାଇବାର ମଜା ହିଁ ଅଲଗା। ଭେରି ଟେଷ୍ଟି, ଭେରି ଟେଷ୍ଟି।